ପୋଲିସ ବାରାକରୁ ବନ୍ଧୁକ ଚୋରି ହୋଇଛି। ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ଚୋରି ହୋଇଥିବା ସୂଚନା ମିଳିଛି। ରାଷ୍ଟ୍ରପତିଙ୍କ ଡ୍ୟୁଟିରେ ଆସିଥିବା ଯବାନଙ୍କ ବନ୍ଧୁକ ଏବଂ ଗୁଳି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଇନ୍ସାସ୍ ରାଇଫଲ ଏବଂ ଗୁଳି ଚୋରି ହୋଇଥିବା ନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଛତ୍ରପୁର ଅଷ୍ଟମ ସ୍ପେଶାଲ ଆଇଆର୍ବିଏନ୍ରେ କାମ କରୁଥିବା ଏସ୍ଆଇ ପି ଲକ୍ଷ୍ମୟ ଗତ 10 ତାରିଖରେ ରାଷ୍ଟ୍ରପତିଙ୍କ ଡ୍ୟୁଟି ପାଇଁ ଭୁବନେଶ୍ୱର ଆସିଥିଲେ। ଏସ୍ଆଇ ପି ଲକ୍ଷ୍ମୟ ସେ ସପ୍ତମ ବାଟାଲିୟନର ବାରାକରେ ରହୁଥିଲେ। 2 ତାରିଖ ଡ୍ୟୁଟି ସାରି କ୍ୟାମ୍ପକୁ ଫେରିଥିଲେ। ତେବେ ଏସ୍ଆଇ ପି ଲକ୍ଷ୍ମୟଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।